ମୀନ ରାଶି ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା କରିବେ, କିନ୍ତୁ ପାଦର କେୟାର୍ ନିଅନ୍ତୁ, ଆପଣ ବ୍ୟସ୍ତ ତରତର ହୁଅନ୍ତୁନି, ଫୋନ୍ ଭାଙ୍ଗିବାର ବି ଚାନ୍ସେସ୍ ଅଛି, କୌଣସି ଜିନିଷ ଲସ୍ ହେବାର ଚାନ୍ସେସ୍ ଅଛି, ଖର୍ଚ୍ଚ କରିବେ, ଖାଦ୍ୟ କଷ୍ଟ ବି କିଛି ଅଛି, କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ, ଯେତିକି ରୁଟିନ୍ ୱାର୍କ ସେତିକିରେ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:45, ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କ ମନ୍ଦିରରେ ରାଶି ଲଡ଼ୁ ପ୍ରସାଦ ଅର୍ପଣ କରି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।